ସିଧାସଳଖ ଚାନ୍ଦବାଲି ଯିବା, ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ନରେନ୍ଦ୍ର ସାମଲ। ନରେନ୍ଦ୍ର, ଚାନ୍ଦବାଲିରେ ବର୍ତ୍ତମାନ ବର୍ଷା କେତେ ଜୋରରେ ହେଉଛି, କେତେ ପ୍ରଭାବିତ ହୋଇଛି ଚାନ୍ଦବାଲି ବୁଲବୁଲ ପ୍ରଭାବରେ? ହଁ ଆଲିନା, ବାତ୍ୟା ବୁଲବୁଲର ପ୍ରଭାବ ପ୍ରଭୁତ ଭାବେ ଚାନ୍ଦବାଲି ସହିତ ବାସୁଦେବପୁର ଏବଂ ତିହିଡ଼ି ବ୍ଲକରେ ମଧ୍ୟ ଦେଖାଦେଇଛି ଏବଂ ଗତକାଲି ମଧ୍ୟରାତ୍ରିରୁ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ସହିତ ପବନ ମଧ୍ୟ 80ରୁ 90 କିଲୋମିଟର ବେଗରେ ବର୍ତ୍ତମାନ ପବନ ବର୍ତ୍ତମାନ ବହୁଛି, ଯାହାଦ୍ୱାରା କି ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବା ସହ ଏପରିକି କୌଣସି ଲୋକ ବର୍ତ୍ତମାନ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ପବନ ଏବଂ ବର୍ଷାର ଯେଉଁ ପ୍ରଭାବ ରହିଛି ତା'ର ସୁଦୂରପ୍ରସାରୀ ପ୍ରଭାବ ଯେଉଁ ଚାଷ ଜମି ଉପରେ ପଡ଼ିଥିବାରୁ ସମସ୍ତ ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ଧାନ ଯେଉଁ ପାଚିଲା ଧାନ ଏବଂ ଥୋଡ଼ ଧାନ ସମ୍ପୂର୍ଣ୍ଣ ଶୋଇଯାଇଛି ଏବଂ ବର୍ଷା ପାଣି ମଧ୍ୟ ତା'ପରେ ମାଡ଼ିଗଲାଣି ଏବଂ ଯେଉଁଟା ବି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଭୟାନକ ପରିସ୍ଥିତି ସୃଷ୍ଟି ହୋଇଛି ଯେ ବୁଲବୁଲର ପ୍ରଭାବରେ ବର୍ଷା ଏବଂ ପବନରେ ଚାନ୍ଦବାଲିରେ ସମ୍ପୂର୍ଣ୍ଣ ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ଶହ ଶହ ସଂଖ୍ୟାରେ ଗଛ ମଧ୍ୟ ଭାଙ୍ଗିଯାଇଛି ଏବଂ ଚାନ୍ଦବାଲି ଆରଳି ରୋଡ଼ରେ ମଧ୍ୟ ବ୍ଲକ୍ ହୋଇଯାଇଛି ଏବଂ ଚାନ୍ଦବାଲି ଭଦ୍ରକ ରାସ୍ତାରେ ବିଭିନ୍ନ ସ୍ଥାନରେ ଗଛ ମଧ୍ୟ ଶହ ଶହ ସଂଖ୍ୟାରେ ଗଛ ମଧ୍ୟ ଭାଙ୍ଗିଛି ଏବଂ ଧାମରା ଉପକୂଳରେ ମଧ୍ୟ ବହୁତ ଗଛ ମଧ୍ୟ ଭାଙ୍ଗିଛି। ପବନର ବେଗ ବଢ଼ିବାରେ ଲାଗିଛି ଏବଂ ଏପରି ସ୍ଥଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଆସି ଚାନ୍ଦବାଲିରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଆଉ କିଛି ସମୟ ପରେ ବ୍ଲକ୍ ସ୍ତରୀୟ ଅଧିକାରୀ ଏବଂ ତହସିଲଦାର ଆଇଆଇସି ଏମାନଙ୍କ ସହିତ ଆଲୋଚନା କରି ଯେଉଁ ଇଭାକୁଏସନ୍ ଯେଉଁ କରାଯିବ, ଯେଉଁଟାକ ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ଲୋକମାନେ ଅଛନ୍ତି ଯେହେତୁ ପବନ ବେଗ ବଢ଼ିବାରେ ଲାଗିଛି, ସେମାନଙ୍କୁ କିପରି ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯିବ ସେ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ବର୍ତ୍ତମାନ ଯେଉଁ 5-10 ମିନିଟ୍ ପରେ ବର୍ତ୍ତମାନ ତାଙ୍କର ବୈଠକ ବସିବ ଏବଂ ସେହି ଅନୁଯାୟୀ ଯେଉଁ ପୂର୍ବ ପ୍ରସ୍ତୁତି ରଖାଯାଇଛି ଏବଂ ସମସ୍ତ ବାତ୍ୟା ଆଶ୍ରୟସ୍ଥଳକୁ ସୁରକ୍ଷିତ ଭାବରେ ଲୋକମାନଙ୍କୁ ଅଣାଯିବାର ବ୍ୟବସ୍ଥା କରାଯାଇଛି ଏବଂ ରିଲିଫ୍ ସାମଗ୍ରୀ ଯେଉଁ ମହଜୁଦ ରହିଛି ପଏଣ୍ଟରେ ସେସବୁ ବିଭିନ୍ନ ଜାଗାକୁ ଭଲନେବୁଲ ପଏଣ୍ଟ ଗୁଡ଼ିକୁ ସବୁ ନେବା ପାଇଁ ମଧ୍ୟ ସେମାନେ ବର୍ତ୍ତମାନ ନିର୍ଦ୍ଦେଶ ଦେଲେଣି ଏବଂ ମୋଟାମୋଟି ବର୍ତ୍ତମାନ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ଆପଣ ପବନ ବେଗ ଦେଖିପାରୁଥିବେ। ବର୍ତ୍ତମାନ ଯାହା ଉପଜିଲ୍ଲାପାଳ ସୂଚନା ଦେଉଥିଲେ ଚାନ୍ଦବାଲିରେ ତିହିଡ଼ିରେ ଏବଂ ବାସୁଦେବପୁରୀରେ 80ରୁ 90 କିଲୋମିଟର ବେଗରେ ବର୍ତ୍ତମାନ ପବନ ବହୁଛି, ଯେହେତୁ 10ଟା 11ଟା ଭିତରେ ଉପକୂଳ ଦେଇ ପାସ୍ କରିବ ବୁଲବୁଲ, ତେଣୁ ତା'ର ପ୍ରଭାବ ଆହୁରି ଅଧିକରୁ ଅଧିକ ମଧ୍ୟ ହେବ ବୋଲି ଯାହା ଅନୁମାନ କରାହେଉଛି। ତେଣୁ ଜନଜୀବନ ମୋଟାମୋଟି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବା ସହ ଚାଷୀକୂଳ ବର୍ତ୍ତମାନ ହତାଶ ହୋଇପଡ଼ିଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ପାଣିରେ ମାଡ଼ିଯାଇଛି ଏବଂ ଧାନ ମଧ୍ୟ ଶୋଇଯାଇଛି। ଆମ ଗଣରେ ଯେଉଁମାନେ ବାହାରି ପାରୁନାହାନ୍ତି, ଏକ ଗଣରେ ଅଛନ୍ତି, ଆମେ ବର୍ତ୍ତମାନ ତାଙ୍କ ପାଖରେ ଅଛୁ। କ'ଣ କହିବେ, କାଲି ଯେଉଁ ମଧ୍ୟରାତ୍ରିରେ ଯେଉଁ ଆପଣଙ୍କର ପବନ ଯେଉଁ ବହୁଛି, କ'ଣ ଆପଣ ଲକ୍ଷ୍ୟ କରୁଛନ୍ତି ଯେଉଁ ପବନ ବର୍ଷା ଆପଣଙ୍କ ଘର ସବୁ ଭିତରେ ପାଣି ବର୍ତ୍ତମାନ ଆମେ ଦେଖୁଛୁ? ଚାନ୍ଦବାଲିରେ ବାସିନ୍ଦା ମୁଁ ବଡ଼ ବଜାରରେ, ଆମର କାଲି ରାତି 12ଟା ଠାରୁ ପ୍ରବଳ ମାତ୍ରାରେ ବର୍ଷା ପବନ, ପବନରେ ଗଛ ବୃଛ ଭାଙ୍ଗି ଯାଇଛି, କରେଣ୍ଟ ଖୁଣ୍ଟି ଭାଙ୍ଗି ଗୋପଡ଼ି ରାସ୍ତା ଉପରେ ପଡ଼ିଛି। କାଲିଠାରୁ କରେଣ୍ଟ ନାହିଁ, ପାଣି ନାହିଁ, ଲୋକ ଘରୁ ବାହାରି ପାରୁନାହାନ୍ତି, ରାସ୍ତାଘାଟ ଦୋକାନ ଟୋଟାଲ ବନ୍ଦ, ତାପରେ ଆପଣଙ୍କର ଚାଷ ଜମି ସମସ୍ତ ନଷ୍ଟ ହୋଇଗଲାଣି, ଜମିରେ ପାଣି ମାଡ଼ିଗଲାଣି, ତ ଏହି ଅସୁବିଧାରେ ଆମେ ଦିନ କାଟୁଛୁ। ଆଉ ଘରୁ ବାହାରି ପାରୁନୁ, ଟୋଟାଲ ଖାଇବା ପିଇବା ବି ମିଳିବାର ଅସୁବିଧା ରହୁଛି, ଦୋକାନପାଟ ସମସ୍ତ କିଛି ବନ୍ଦ ହୋଇଯାଇଛି, ବଜାରର ଟୋଟାଲ କୌଣସି ଗୋଟେ ଲାଇଟ୍ ନାହିଁ କି ଦୋକାନର କେହି ଲୋକ ନାହାନ୍ତି, ସମସ୍ତେ ଘରେ ଭିତରେ ରହିଛନ୍ତି, ସମସ୍ତେ ଭୟରେ ଆତଙ୍କରେ ସୃଷ୍ଟିକ ବାତାବରଣ ହୋଇଛି। ତେଣୁ କରିକି ଆମେ ଅପେକ୍ଷା କରି ରହିଛୁ କେବେ ଇଏ ବାତ୍ୟା ଛାଡ଼ିବ, ତାପରେ ଆମେ ଘରୁ ବାହାରି ପାରିବୁ କିମ୍ବା କିଛି ଖାଇବାର ଯୋଗାଡ଼ ଯନ୍ତ୍ର କରିପାରିବୁ। ଆପଣ ଶୁଣିପାରୁଥିବେ ଯେ କେହି ଲୋକ ବାହାରୁ ନାହାନ୍ତି, ଏତେ ମାତ୍ରାରେ ପବନ ବେଗ ଯାହା ଆଶା କରାଯାଉଥିଲା, ଆଶା କରାହେଉଥିଲା 40ରୁ 50 କିମ୍ବା 60 କିଲୋମିଟର ବେଗରେ ପବନ ବୋହିପାରିବ, କିନ୍ତୁ 80ରୁ 90 କିଲୋମିଟର ପବନ ଭାବରେ ଯେଉଁଭଳିଆ କେବଳ ଚାନ୍ଦବାଲି ନୁହେଁ, ଚାନ୍ଦବାଲି ବାସୁଦେବପୁର ତିହିଡ଼ି ବ୍ଲକରେ ଯାହା ଖବର ଅଛି, ଶହ ଶହ ସଂଖ୍ୟାରେ ବର୍ତ୍ତମାନ ଗଛ ବର୍ତ୍ତମାନ ଭାଙ୍ଗିଯାଇଛି ଏବଂ ଚାଷ ଜମି ବର୍ତ୍ତମାନ ସମ୍ପୂର୍ଣ୍ଣ ବର୍ତ୍ତମାନ ନଷ୍ଟ ହୋଇଛି ଏବଂ ପବନ ବେଗ ଆହୁରି ମଧ୍ୟ ବଢ଼ିବା ଲାଗିଛି। କ'ଣ କହିବେ, ଯେଉଁ ପବନ ବେଗ କେଭଳି ହେଉଛି? ହଁ, ଆମେ ତ ବଙ୍ଗାଳୀ ଲୋକ, ସେଠି କଣ୍ଟାଇନ ପୂର୍ବ ମେଦିନୀପୁର ଜିଲ୍ଲା କଣ୍ଟାଇନୁ ଆସିଲି, ଆର୍ ସେ ହେଉଛି ଏଠି ଆସିକି ଆମେ ପରିସ୍ଥିତି ଏମିତି ପଡ଼ିଯାଇଛି, ବହୁତ ବତାସ ହେଉଛି, ଆଉ କାମ କରିପାରୁନି, ଗେଷ୍ଟ ହାଉସରେ ଆସିକି ଠିଆ ହେଲି, ଖାଇବା ପାଇବା କିଛି ବି ନାହିଁ, ଆର୍ କେମିତି ବାରିବା କ'ଣ କରିବା, ଯେ ଗେଷ୍ଟ ହାଉସରେ ଅଛି ସେଠି ଜଳ ପାଇଁ କିଛି କରେଣ୍ଟ ଫାରେଣ୍ଟ କିଛି ନାହିଁ, ଗଛ ଫଛ ସବୁ ଭାଙ୍ଗି ଦେଇଛି, ଆ ବହୁତ ପବନ ହେଉଛି, କ'ଣ କରିବା, କେମିତି ଯିବା ସେଇଟା ଭାବୁଛି, ଏମିତି ବହୁତ ଡର ଲାଗୁଛି।